एंटरटेनमेंट ओ अर्चना म्यूजिक सहभागिता रे निर्मित हेबाकु जाउची नुवा ओडिया चलचित्र ओम सहा। सीआर एंटरटेनमेंट प्रोजेक्ट विजय द्विवेदी एथि सह प्रोजेक्टिका अर्चना द्विवेदी निर्देशक दिलीप पंडा सलाप लेखक हरबारिक नृत्य निर्देशक लोगन टुबुन मणय मिश्रक बलिष्ठ संगीत निर्देशन कंठदान करिछंती ह्युमान सागर ईरा महांती। ବର୍ଷର ଶୁଭେଚ୍ଛା ଶୁଭକାମନା। ଏ ବର୍ଷ ଗୋଟେ ସୁନ୍ଦର କାହାଣୀ ନେଇ ଫିଲ୍ମଟି ଆରମ୍ଭ କରୁଛି। ମ୍ୟୁଜିକ୍ରେ ଅଛନ୍ତି ମଳୟ ମିଶ୍ର, କୋରିଓଗ୍ରାଫର ଲୁବୁନ ଟୁବୁନ, ଡାଇରେକ୍ଟର ଦିଲୀପ ପଣ୍ଡା। ନୂଆ ଫିଲ୍ମ, ନୂଆ ବର୍ଷରେ ଆପଣମାନଙ୍କୁ ଭେଟିଦେବି। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଥିରେ କଳାକାର ଅଛନ୍ତି ଆମର ଜ୍ୟୋତି, ଦିବ୍ୟା, ରାଇମୋହନ ପରିଡ଼ା, ଅସିତ ପତି, ପ୍ରତିଭା ଆଉ ସସ୍ମିତା, ଏମିତି ଅନେକ କଳାକାର ଅଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏଇ ନୂଆ ବର୍ଷର ଏଇ ନୂଆ ଫିଲ୍ମଟି ସୁନ୍ଦର ଭଲ ଲାଗିବ ବୋଲି ମୋର ଆଶା ଆକାଂକ୍ଷା। ନମସ୍କାର, ଆଜି ସୁଟ୍ ଚାଲିଛି ସିଆର୍ ଏଣ୍ଟରଟେନମେଣ୍ଟ ବ୍ୟାନର ଏବଂ ଅର୍ଚ୍ଚନା ମ୍ୟୁଜିକ୍ ପ୍ରେଜେନ୍ସ ଓମ୍ ସ୍ୱାହା। ଆଜି ତାର ଗୀତ ସୁଟିଂ ଚାଲିଛି, ବହୁତ କଷ୍ଟ କରିବାକୁ ପଡ଼ୁଛି। ଏବଂ ଜ୍ୟୋତି ସସ୍ମିତା ଅଛନ୍ତି ଏବଂ ଲୁବୁନ ଲୁବୁନଙ୍କ ଟିମ୍ ଅଛନ୍ତି, ଲୁବୁନ ଲୁବୁନଙ୍କ ଡ୍ୟାନ୍ସ ଗ୍ରୁପ୍ ଅଛନ୍ତି। ଆଜି ଦିନ ସାରା ସୁଟିଂ ଚାଲିଛି ଅଲରେଡ଼ି, ବହୁତ କଷ୍ଟ କରିବାକୁ ପଡ଼ିଛି। ଆଶା କରୁଛି ଆପଣମାନେ ପ୍ରତିଟି ଗୀତକୁ ଲୁବୁନ ଲୁବୁନଙ୍କର ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଏଇ ଗୀତକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ଆଉ ଗୋଟେ କଥା କହିବି, ସ୍ପେଶାଲ ଧନ୍ୟବାଦ ଦେବି ବିଜୟ ସାର୍ଙ୍କୁ ଏବଂ ଅର୍ଚ୍ଚନା ମ୍ୟାଡ଼ାମ୍ଙ୍କୁ। ତାଙ୍କ ପ୍ରଡ୍ୟୁସ୍ରେ, ତାଙ୍କ ଷ୍ଟୋରୀ, ତାଙ୍କ କନସେପ୍ଟରେ ଆମକୁ କାମ କରିବାକୁ ପଡ଼ୁଛି। ଆଣ୍ଡ ଦିଲୀପ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ସ୍ପେଶାଲ ଧନ୍ୟବାଦ ଦେବି ମଳୟ ସାର୍ଙ୍କୁ, ଇରା ମ୍ୟାମ୍ଙ୍କୁ। ଏତେ ସୁନ୍ଦର ଭାବରେ ଗୀତଟିକୁ ବନେଇଛନ୍ତି, ଏତେ ବଢ଼ିଆ ଭାବରେ ବନେଇଛନ୍ତି, ମଜା ଲାଗୁଛି ଗୀତକୁ କୋରିଓଗ୍ରାଫି କରିବା ପାଇଁ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଏମିତି ଲୁବୁନ ଟୁବୁନଙ୍କ ଉପରେ ରଖିଥାନ୍ତୁ। ପର୍ଟିକୁଲାର ଏହି ଗୀତକୁ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ଆପଣମାନେ ବହୁତ କମ୍ ସମୟ ଭିତରେ ଗୀତ ଆପଣମାନଙ୍କ ସାମ୍ନାକୁ ଆସିବ, ଦେଖିବେ, ମସ୍ତି କରିବେ। ସମସ୍ତ ନମସ୍କାର, ମୋ ନାଁ ଜ୍ୟୋତି। ସିଆର୍ ଏଣ୍ଟରଟେନମେଣ୍ଟର ଗୋଟେ ଫିଲ୍ମ ଚାଲିଛି ଓମ୍ ସ୍ୱାହା ଇନ୍ ଆସୋସିଏସନ୍ ୱିଥ୍ ଅର୍ଚ୍ଚନା ମ୍ୟୁଜିକ୍। ଲୁବୁନ ଟୁବୁନ ସାର୍ ଆମର ଏଇଟା କୋରିଓଗ୍ରାଫିଂ କରୁଛନ୍ତି, ବହୁତ ଭଲ ଲାଗୁଛି। ଆଣ୍ଡ ଆଗରୁ ବି ଆପଣମାନେ ମୋର ଆଉ ଲୁବୁନ ସାର୍ଙ୍କର ବହୁତ ଗୀତ ଦେଖିଛନ୍ତି, ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ସୋ ମୋର ଆଶା କି ଏଇ ଗୀତ ବି ଆପଣମାନେ ବହୁତ ଭଲ ପାଇବା ଦେବେ। ମଳୟ ମିଶ୍ର ସାର୍ ଯେଉଁଟା ଏଇଟା ମ୍ୟୁଜିକ୍ କରିଛନ୍ତି, ବହୁତ ବଢ଼ିଆ ଗୀତ ହେଇଛି। ମୋତେ ଲାଗୁଛି ଆପଣ, ମୁଁ ତ ଗୀତ କଲାବେଳକୁ ମୋତେ ଲାଗୁଛି କି ଗୋଟେ ବହୁତ ବଢ଼ିଆ ରୋମାଣ୍ଟିକ୍ ଗୀତ କରୁଛି। ସାର୍ ମୋର ଆଶା ଅଛି କି ଆପଣମାନେ ନିଶ୍ଚୟ ଏ ଗୀତକୁ ସେତିକି ଭଲ ପାଇବେ। ଡାଇରେକ୍ଟର ଅଛନ୍ତି ଆମ ଦିଲୀପ ପଣ୍ଡା ସାର୍, ଯିଏ ଲେଖିଛନ୍ତି ନିର୍ମଳ ନାୟକ ସାର୍। ସୋ ମୋର ଆଶା ଅଛି କି ଆପଣମାନେ ନିଶ୍ଚୟ ଏ ଫିଲ୍ମକୁ ଭଲ ପାଇବେ, ଆଉ ଯେବେ ବି ରିଲିଜ୍ ହେବ ଆପଣ ନିଶ୍ଚୟ ଆପଣ ନିକଟ ପ୍ରକାଶ। ଥ୍ୟାଙ୍କ ୟୁ। ନମସ୍କାର, ମୁଁ ଆପଣଙ୍କର ସସ୍ମିତା। ଦେଖୁଛନ୍ତି ମୋର ଆଜି ଗେଟ୍ଅପ୍ କେମିତି ଅଛି, ପୁରା ରେଡ୍ ରେଡ୍ରେ ଆଜି ମୁଁ ଅଛି। ଜାଣିପାରୁଥିବେ ଗୋଟେ ସୁଟିଂ ଚାଲିଛି, ଗୋଟେ ରୋମାଣ୍ଟିକ୍ ଟ୍ରାକ୍ର ସୁଟିଂ ଚାଲିଛି, ମୋ ସହିତ ଜ୍ୟୋତି ଅଛନ୍ତି। ଆଣ୍ଡ ଏଇଟା ମୋର ଅପକମିଂ ମୁଭି ଓମ୍ ସ୍ୱାହାର ସୁଟିଂ ଚାଲିଛି, ଯାହାର ଡାଇରେକ୍ସନ୍ ଦେଇଛନ୍ତି ଦିଲୀପ ସାର୍। ଆଣ୍ଡ ଏବେ କୋରିଓଗ୍ରାଫିରେ ଅଛନ୍ତି ଲୁବୁନ ଟୁବୁନ ଭାଇ, ଆଉ ବହୁତ ସୁନ୍ଦର ଗୀତଟା ହେଇଛି, ବହୁତ ସୁନ୍ଦର କୋରିଓଗ୍ରାଫି ବି ହେଉଛି। ମଳୟ ସାର୍ ଏହାର ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି, ଇରା ମ୍ୟାମ୍ ଆଣ୍ଡ ହ୍ୟୁମାନ ସାଗର ସାର୍ ବହୁତ ସୁନ୍ଦର ଗାଇଛନ୍ତି ଗୀତଟାକୁ। ତେଣୁକରି ଆମର ଏନର୍ଜି ପୁରା ଦୁଇ ଗୁଣ ବଢ଼ିଯାଇଛି, କେମିତି ଭଲ କରିବୁ ଏଇ ଖରାରେ ବାଲି ଉପରେ ଆଣ୍ଡ ଏଇଭଳିଆ ଗେଟ ଉପରେ ନାଚିବାଟା ବି ସହଜ ନୁହଁ। ବଟ୍ ମୁଁ ଆଣ୍ଡ ଜ୍ୟୋତି ଆମେ ବହୁତ ପରିଶ୍ରମ କରୁଛୁ, ଆମ ଗ୍ରୁପ୍ ଟୋଟାଲି ପ୍ରଡକ୍ସନ୍ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ହୋପ୍ଫୁଲି ଆପଣଙ୍କୁ ଏଇ ଗୀତଟା ବହୁତ ପସନ୍ଦ ଆସିବ, ମୁଭିଟା ବହୁତ ପସନ୍ଦ ଆସିବ ଆଣ୍ଡ ଆପଣ ବହୁତ ସାରା ଭଲ ପାଇବେ।